ଆମେ ଆଶା କରୁଛୁ। ଆପଣ କହିଲେ ଆପଣଙ୍କ ନାଁ କ'ଣ? କୈଳାଶ ମଲ୍ଲିକ। କ'ଣ ଭାବୁଛନ୍ତି ଫ୍ୟୁଚରକୁ କରିବେ ଆପଣଙ୍କ ମୋଦି? ଫ୍ୟୁଚରକୁ ଆମେ ତ ଆମେ ଦେଖିପାରୁଛୁ, ଆମେ ମୋଦି ଯାହା କରୁଛୁ ଆମେ ବି ଦେଖିପାରୁଛୁ, କିନ୍ତୁ ଆଗାମୀ ଦିନରେ ମୋଦି ବହୁତ କିଛି କରିବ ଆମ ପାଇଁ। ବହୁତ ବହୁତ ମୋଦିକୁ ବି ଧନ୍ୟବାଦ ଦେଉଛୁ। ବାସ୍ ଏତିକି କହିବି ତ ଆଉ କ'ଣ। ଆପଣଙ୍କ ଗାଁରେ ଯେଉଁ 60% ରେସନ କାର୍ଡ଼, ହଁ ତ 60-70% ରେସନ କାର୍ଡ଼ ମିଳିନି, ଚାଳଘର ବି ଅଛି, ବହୁତ ହୀନସ୍ଥା ଆମେ ଭୋଗୁଛୁ ଆଉ।